ପାର୍ବଣର ମାହୋଲ ଚାଲିଛି ଏବଂ ସବୁଆଡ଼େ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ପରିବାରର ସବୁ ସଦସ୍ୟ ମିଶି ଦଶହରା ବୁଲା ସହିତ ପୂଜା ପେଣ୍ଡାଲ ବୁଲି ଦେଖୁଛନ୍ତି ଏବଂ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ରହିଛୁ ସେହିଭଳି ଭାବରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ସମଲେଶ୍ୱରୀ ମନ୍ଦିରର ମାହୋଲ ଦେଖିପାରୁଥିବେ ଯେ କିଭଳି ଭାବରେ ମନ୍ଦିର ଭିଡ଼ ରହିଛି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଏବଂ ଏହା ସହିତ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ ଏବଂ ପରିବାରର ସବୁ ସଦସ୍ୟ ଏକତ୍ରିତ ହୋଇ ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଏହା କିଛି ନୂଆ କଥା ନୁହେଁ। କିନ୍ତୁ ଜଣେ ପରିବାର ଅଛନ୍ତି ମନ୍ଦିରରେ ଆମେ ଯାହାଙ୍କୁ ଦେଖିଲୁ ଯେ କି ରାଜଗାଙ୍ଗପୁରରୁ ଆସିଛନ୍ତି ଏବଂ ଦେଖିପାରୁଥିବେ ପରିବାରର ସବୁ ସଦସ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ଦେଖିପାରୁଥିବେ ତାଙ୍କର ଯେଉଁ ପୋଷା ଶୁଆ ତାକୁ ମଧ୍ୟ ନେଇକି ଆସିଛନ୍ତି। ନିହାତି ଭାବରେ ଇଏ ଗୋଟେ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳୁଛି ନା କାହିଁକି ନା ଦଶହରା ବଜାରରେ ସମସ୍ତେ ଚାହାନ୍ତି ଯେ ଯିବୁ ମାର୍କେଟ ପୂଜାରେ ବୁଲିବୁ ବିଭିନ୍ନ ପେଣ୍ଡାଲ ଦେଖିବୁ ଏବଂ ଦଶହରା ଏନ୍ଜୟ କରିବୁ ଏବଂ କେହି ଭାବନ୍ତି ନାହିଁ ଯେ କିଛି ଜିନିଷ ଆମେ କିଣିକି ନେବା କିମ୍ବା କିଛି ବୋଝ ମୁଣ୍ଡେଇବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଏଡ଼େ ବଡ଼ ପିଞ୍ଜରାରେ ଗୋଟେ ପକ୍ଷୀକୁ ନେଇ ଆସିବା କ'ଣ କହୁଛନ୍ତି ତାଙ୍କ ପରିବାର ସଦସ୍ୟ ନିହାତି ଭାବରେ ପଚାରିବା। କେନୁ ଆସିଲେ? ଆମେ ରାଜଗାଙ୍ଗପୁରର ଲାଞ୍ଜିବର୍ଣ୍ଣା ଜାଗା ସେଠୁ ଆସିଛୁ ହେଲେ ଆମର ଘରେ କେହି ନିନା ହେଲେ ଛଅ ମାସ ହେଲା ରଖିଛୁ ତାଙ୍କେ ବେଲେ ନେଇକିନା ସାଙ୍ଗରେ ଆସିଛୁ ବୁଲେଇବା କହିକି ଆଉ ସେ ରାଗେ ତାକୁ ଛାଡ଼ିକି ଗଲେ ପରେ କଥା ହୁଏନି ନିଜ ହଁ ସମସ୍ତେ ନେଇକି ଆସିଛୁ ଆଉ ସମସ୍ତେ ଗୋଟେ ବସ୍ରେ ଆସିଛୁ ନିଜର ଆମର ବସ୍ ଅଛି ଆମର ଫ୍ୟାମିଲି ପୁରା ଆସିଛୁ। ନିହାତି ଆମେ ଦେଖିଥାଉ ଯେ ବୁଲାବୁଲି କରିବା ପାଇଁ ଗଲେ ମୁଖ୍ୟତଃ ଆମେ ଯଦି ହାତରେ ଗୋଟେ ଭେଣ୍ଟି ପର୍ସ ବି ଧରିଥାଉ ତାହେଲେ ଆମକୁ ସେଇଟା ବୋଝ ଭଳିଆ ଲାଗେ ଯେ ଆମେ ଚାହୁଁ ଖାଲି ହାତରେ ଯିବୁ ଆରାମସେ ବୁଲାବୁଲି କରିବୁ କିନ୍ତୁ ପିଞ୍ଜରାରେ ଶୁଆକୁ ନେଇକି ଆସିଛନ୍ତି କ'ଣ କହିବେ? ମାନେ ଆମେ ଭାବିଲୁ ଯେ ଏଟା ରହିବ କେମିତି ଘରେ କୁଟିଆ କେହି ବି ନାହିଁ କହିକିନା ଆମେ ସମସ୍ତେ ଭାବିଲୁ ଯେ ତାକୁ ବି ନେଇକି ଯିବା ଆଉ ସେ ବି ବୁଲିବ ଆମ ସାଙ୍ଗରେ ମାନେ ଜଣେ ନହେଲେ ଜଣେ ତ ଧରିବୁ ନା ଏତେ ଜଣ ଆସିଛୁ କହିକିନା ଆମେ ସାଙ୍ଗରେ ହିଁ ନେଇ ଆସିଛୁ। ସେ ବି ନିହାତି ଭାବରେ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ବି ଦେଖିବା ପାଇଁ ମିଳୁଛି ଏବଂ ଏଇ ଗୋଟିଏ ଦୃଶ୍ୟରୁ ଆମେ କହିପାରିବା ବର୍ତ୍ତମାନ ବି ସମାଜରେ ଜୀବେ ଦୟା ଯେଉଁ ଉକ୍ତିଟି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ଦେଖିପାରୁଥିବେ ଇଏ ପଶୁପକ୍ଷୀଙ୍କ ପ୍ରତି ପ୍ରେମ ଏବଂ ମଣିଷ ପ୍ରତି ଯେଉଁ ଗୋଟେ ଭଲ ପାଇବାର ନିବିଡ଼ ସମ୍ପର୍କ ନିଚ୍ଛକ ଭାବରେ ଦେଖିବା ପାଇଁ ମିଳୁଛି ଏବଂ ନିହାତି ଭାବରେ ପାର୍ବଣ ଋତୁ ଚାଲିଛି ସବୁଆଡ଼େ ଭିଡ଼ ଏବଂ ସମସ୍ତେ ଦଶହରା ପେଣ୍ଡାଲ ବୁଲୁଛନ୍ତି ନିଜ ପରିବାର ସହିତ ଏବଂ ସେମାନେ ପରିବାରର ସଦସ୍ୟ ଭାବେ ଯେଉଁ ଜୀବଜନ୍ତୁମାନଙ୍କୁ ରଖିଛନ୍ତି ତାଙ୍କୁ ମଧ୍ୟ ନିଜ ସହିତ ନେଇ ଆସୁଛନ୍ତି ଦଶହରା ବଜାର ବୁଲେଇବା ପାଇଁ ଏବଂ ସମଲେଶ୍ୱରୀ ମନ୍ଦିରରୁ ଏ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ସୁଭାଷ ବାରିକ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।